ମିନେରାଲ ୱାଟର ମୋ ସାନ ଭାଇ ଡେଞ୍ଜ ତା ତଳଟା ଗଦା ଘିଚି କରି ଯାକି ମୁଁ ଦେଖିବି ତ କୋଉ ଗୋପା ଆସିକି ମୋତେ ସାମ୍ନା କରିବ। କୋଉ ଗୋପା ମାନେ ମୋର ଏମିତି କେଇଟେ ଗୋପା କିଲୋ? ତୋର ମାକେ ପଚାରିଲେ ସେ କହିବ କେତେ ଜଣକୁ ତା ଗ୍ୟାଲେରୀରେ ରଖିଛି କେତେ ଜଣକୁ ଡିଲେଟ କରିସାରିଲାଣି। କେମିତି ନା ଆଖି ମିଞ୍ଚି ମିଞ୍ଚି କରିକି ଅନେଇବି ନା ଟିକେ ପ୍ରେମ ସେ ହେଲା ତମେ ଗୋଟେ କିଛି କର ମୁଁ ତମ ବିନା ରହିପାରୁନି ସବୁବେଳେ ତମ କଥା ମନେ ପଡୁଛି ଖାଇଲା ବେଳେ ଶୋଇଲା ବେଳେ ଯୋଉ କାମ କରୁଛି ଖାଲି ତମ ଏଇ ବଦନଟା ଦେଖାଯାଉଛି। ହଁ ବା ତମେ ମତେ ବାହା ହେଇକି ତମ ଘରକୁ ନେଇ ଚାଲ ତମ କଥା ଭାବିଲେ ନା ମତେ ଭାରି କଷ୍ଟ ହଉଛି। ଚଢି ନଉ ମୋର ମନେ ପଡିଯାଉଛି ମୋ ତଳ ପେଟ ଓଦା ହେଇଯାଉଛି ଲୁହରେ ଲୁହରେ ପ୍ରତ୍ୟେକ ଭାବିବ ବହଳେଇକି ଭାବିବ ସମସ୍ତଙ୍କର ଯୋଉ ଜାଗାରୁ ବାହାରୁଛି ମୋର ସେଇ ଜାଗାରୁ ବାହାରୁଛି କିଛି ନୁହ ଆଖି ଦେଇକି ବାହାର ଯାଉଛି ଆଉ କିଛି ନୁହ ବାଟ ବଢା ହେଇକି ବାଟ ବଢା ହେଇକି ଦିଦି ଗାଡେ ପଳଉଛି ଗୋଟିଏ ତକିଆ 8 ଦିନ ତୁଳା କୁଆଡେ ପଳଉଛି ବେଡ ଉପରେ ଖାଲି ଖୋଳା ପଡିକି ରହୁଛି କିଛି ତୁଳା ଉଡେ ଘଟି ଆଉ ମରେ କିଛି ତୁଳା ଲାଗେ କିଛି ତୁଳା ଲାଗେ ଚାଳେ ଆଉ କିଛି ତୁଳା ମୋଟାତି ବାଳରେ ଆଉ କିଛି ମୋଟାତି ବାଳରେ କିଛି ତୁଳା ପାଖୁରିରେ କିଛି ତୁଳା ପାଖୁରିରେ ମୋ ବୁହା ଗ୍ରାଇଣ୍ଡର ମୋ ମା ମିନେରାଲ ୱାଟର ମୋ ସାନ ଭାଇ ଡେଞ୍ଜ ତା ତଳଟା ଗଦା ଘିଚି କରି ଯାକି ମୁଁ ଦେଖିବି ତ କୋଉ ଗୋପା ଆସିକି ମୋତେ ସାମ୍ନା କରିବ। କୋଉ ଗୋପା ମାନେ ମୋର ଏମିତି କେଇଟେ ଗୋପା କିଲୋ? ତୋର ମାକେ ପଚାରିଲେ ସେ କହିବ କେତେ ଜଣକୁ ତା ଗ୍ୟାଲେରୀରେ ରଖିଛି କେତେ ଜଣକୁ ଡିଲେଟ କରିସାରିଲାଣି। କେମିତି ଅନେଇବି ନା ଆଖି ମିଞ୍ଚି ମିଞ୍ଚି କରିକି ଅନେଇବି ନା ଟିକେ ପ୍ରେମ ସେ ହେଲା ତମେ ଗୋଟେ କିଛି କର ମୁଁ ତମ ବିନା ରହିପାରୁନି ସବୁବେଳେ ତମ କଥା ମନେ ପଡୁଛି ଖାଇଲା ବେଳେ ଶୋଇଲା ବେଳେ ଯୋଉ କାମ କରୁଛି ଖାଲି ତମ ଏଇ ବଦନଟା ଦେଖାଯାଉଛି। ହଁ ବା ତମେ ମତେ ବାହା ହେଇକି ତମ ଘରକୁ ନେଇ ଚାଲ ତମ କଥା ଭାବିଲେ ନା ମତେ ଭାରି କଷ୍ଟ ହଉଛି। ଚଢି ନଉ ମୋର ମନେ ପଡିଯାଉଛି ମୋ ତଳ ପେଟ ଓଦା ହେଇଯାଉଛି ଲୁହରେ ଲୁହରେ ପ୍ରତ୍ୟେକ ଭାବିବ ବହଳେଇକି ଭାବିବ ସମସ୍ତଙ୍କର ଯୋଉ ଜାଗାରୁ ବାହାରୁଛି ମୋର ସେଇ ଜାଗାରୁ ବାହାରୁଛି କିଛି ନୁହ